ଆଜି ଆମେ ବନେଇବା ଗୋଟେ ଦେଶୀ ଚା, ଯାହାକୁ କାଢ଼ା କହନ୍ତି, ଡକ୍ଟର ଟି। ତା ନାଁ ହେଲା ଡକ୍ଟର ଟି, ମାନେ ଡାକ୍ତର ଚା, ଯେଉଁଟାକି ଦେଶୀ ପ୍ରଣାଳୀରେ ତିଆରି ହେବ। କେମିତି ତିଆରି କରିବା ନା, ଆମେ ପାଣି ଗରମ କରିବା ଆଗେ। କରୋନା ସମୟରେ ଆମକୁ ଡାକ୍ତରମାନେ ପରାମର୍ଶ ଦେଲେ, ଇମ୍ୟୁନିଟି ପାୱାର ବଢ଼େଇବା ପାଇଁ କି କରୋନା ସହିତ ଗଢ଼ିବା ପାଇଁ, ଦୃଢ଼ତାର ସହିତ ମୁକାବିଲା କରିବା ପାଇଁ ଯେ ତମେ ଦେଶୀ ଚା ବନାଅ। କ'ଣ ନା ସେଥିରେ ତୁଳସୀ ପକାଅ, ମହୁ ପକାଅ, ଗୁଡ଼ ପକାଅ, ତାପରେ ଗୋଲମରିଚ, ଲବଙ୍ଗ ଏସବୁ ପକେଇକି ତାକୁ ସିଝେଇକି ପିଇବା ପାଇଁ ଆମକୁ ପରାମର୍ଶ ଦେଉଥିଲେ। ଆମ ପାଖରେ ଏତେ ସମୟ ନାହିଁ ଯେ ଏସବୁ ଜିନିଷ ଆଣିକି ଯୋଗାଡ଼ କରିକି ତିଆରି କରିକି ପିଇବା ପାଇଁ। ତେଣୁ ଗୋଟେ ସୁନ୍ଦର ପ୍ରଡ଼କ୍ଟ ଆମର ଆମ କମ୍ପାନୀ ତିଆରି କରିଛି, ଡକ୍ଟର ଟି, ଯେଉଁଟାକି ସବୁ ଦେଶୀ ଜିନିଷ ଏଥିରେ ପଡ଼ିଛି। କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ହେଇଛି? ତୁଳସୀ, ମିଠା ତୁଳସୀ, ପୁଦିନା ଆଉ ଗୁଲଚି, ଅଶ୍ୱଗନ୍ଧା, ପ୍ଲସ୍ ମହୁ, ଲେମ୍ବୁ, ହଳଦୀ ଆଉ ଖଜୁରୀ ଗୁଡ଼, ଯେଉଁଟାକି ବହୁତ ବେଷ୍ଟ ପ୍ରଡ଼କ୍ଟ, ଯେଉଁଟାକି ଆମ ଶରୀର ପାଇଁ ନିହାତି ଦରକାର, ଯେଉଁଟାକି ଇମ୍ୟୁନିଟି ପାୱାର ବଢ଼େଇବ, ହଜମ ଶକ୍ତି ବଢ଼େଇବ। ତାପରେ ହଜମ ଶକ୍ତି ବଢ଼େଇବ, ତାପରେ ଆମକୁ ଉଚ୍ଚ ରକ୍ତଚାପ କରିବ କମେଇବ, ଗ୍ୟାସ୍ କମେଇବ। ତାପରେ ଥଣ୍ଡା ଆଉ କାଶ ଯଦି ହେଉଥିବ, ତାହେଲେ ସେଇଟା ବି ଆମକୁ ପୁରାପୁରି କମିଯିବ, ପୁରା ଗାୟବ ହେଇଯିବ। ସେଥିପାଇଁ ଆମ ସମସ୍ତଙ୍କ ପାଇଁ ଜରୁରୀ ଏ ଡକ୍ଟର ଟି, ଯେଉଁଟାକି ପ୍ରତିଦିନ ଦିନକୁ 2 ଥର ନେବାକୁ ପଡ଼ିବ। ସେଇଟା ଆଜି ମୁଁ ବନଉଛି, ଦେଖନ୍ତୁ। ପାଣି ଏଠି ଗରମ ପାଣି ହେଇଗଲା, ଗରମ ପାଣି ରେଡ଼ି ହେଇଗଲା। ଦେଖନ୍ତୁ, ଆମେ ୟାକୁ ଟିକେ ସେକ୍ କଲେ ବହୁତ ଜୋରେ, ପୂର୍ବରୁ ଟିକେ ବହୁତ ଜୋରେ ସେକ୍ କରିବାକୁ ପଡ଼େ, ଯେହେତୁ ତଳେଟା ବସି ଯାଇଥିବ ସେଥିପାଇଁ। ତାପରେ ଦେଖନ୍ତୁ, ମୁଁ ନେଲି 10 mlର ନେଲି ଡକ୍ଟର ଟି, ତା ସହିତ ଗରମ ପାଣି ମିଶାଯିବ, ଯେଉଁଟାକି ଆମକୁ ବନେଇବା ପାଇଁ ବହୁତ ସହଜ। ଦେଖନ୍ତୁ, ତାପରେ ଚାମଚରେ ତାକୁ ଟିକେ ଗୋଳେଇ ଦେବା। ରେଡ଼ି ହେଇଗଲା ଆମର ଡକ୍ଟର ଟି। ପ୍ରସ୍ତୁତ ଆମର ଡକ୍ଟର ଟି। ଏଥରକ ପିଇକି ତାକୁ ଟେଷ୍ଟ କରିବା କେମିତି ଲାଗୁଛି। ବହୁତ ବଢ଼ିଆ। ସମସ୍ତଙ୍କୁ ମୁଁ ପରାମର୍ଶ ଦେଉଛି, ସମସ୍ତେ ଏ ଡକ୍ଟର ଟି ବ୍ୟବହାର କରନ୍ତୁ ପ୍ରତ୍ୟେକ ଦିନ ସକାଳୁ।